ହ୍ୟାଲୋ ସାଙ୍ଗମାନେ, ଆଜି ମାଣବସା ଗୁରୁବାର ଚତୁର୍ଥ ପାଳି ଆଉ ଶେଷ ପାଳି ବି। ମୁଁ ଆଜି ମାଆଙ୍କ ପାଖରେ ଭୋଗ ଲଗେଇବି ମଣ୍ଡା ପିଠା। ମଣ୍ଡା ପିଠା ପ୍ରିପେୟାର କରୁଛି। ମୁଁ ଏଠି କଡ଼େଇରେ ଟିକେ ପାଣି ଦେଇକି କିଛି 2 ଚାମଚ ଗୁଡ଼ ଦେଲି। ତାକୁ ଭଲସେ ଫୁଟେଇବା। ଫୁଟେଇ ସାରିଲା ପରେ ମୁଁ ଏଠି ଛେଚିକି ରଖିଛି ଗୋଲମରିଚ, ଅଦା ଆଉ ଗୁଜୁରାତି, ତାକୁ ପକେଇଦେଲି। ଆଉ ଏଠି ନଡ଼ିଆ କୋରା ବି ପକେଇକି ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜିବା, ଗୋଟେ ପୁର ପ୍ରସ୍ତୁତି କରିବା। ପୁର ଏଠି ମୋର ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଜନ୍ତୁଣି ପ୍ରିପେୟାର କରିବା। କଡ଼େଇରେ ଅଳ୍ପ ପାଣି ଦେଇକି ବାଟିକି ରଖିଥିଲି ଅରୁଆ ଚାଉଳ, ତାକୁ ଦେଇକି ଅଳ୍ପ ଅଳ୍ପ ହାଲକା ହାତରେ ତାକୁ ଜନ୍ତିବା। ଆଧିରେ ଆଉ 1 ଚାମଚ ଘିଅ ଦେବା ଆଉ ଟିକେ ଲୁଣ ଦେବା। ଲୁଣ ଦେଲେ ତାର ଟିକେ ସ୍ୱାଦଟା ଟିକେ ଭଲ ଲାଗେ। ଭଲସେ ଜନ୍ତି ଦେବା। ଏବେ ଜନ୍ତିକି 2ଟା ଯାକକୁ ଗୋଟେ ଜାଗାକୁ କାଢ଼ିଦେବା। ତାକୁ ଅଳ୍ପ ହାଲକା ଥଣ୍ଡା କରିକି ପିଠା ଗଢ଼ିବା। ମଣ୍ଡା ପିଠା ଗଢ଼ିବା ସମସ୍ତଙ୍କୁ ଆସେ, ମୁଁ ଏଠି ଟିକେ ଦେଖେଇ ଦେଇଛି ମୁଁ ଯେମିତି ଗଢ଼ିଛି। ଏଇଟା ଇଜି ଗଢ଼ିବା ଆଉ ଟେଷ୍ଟ ବି ବହୁତ ଭଲ ଥିଲା। କିଛି ପୁର ଦେଇକି ୟାକୁ ଗୋଲ ଗୋଲ ସେପ୍ କରିକି ଗଢ଼ିବା। ଏଠି ମୋର ସବୁ ପିଠା ମୋର ଗଢ଼ି ହେଇଛି। ଏବେ ତାକୁ ଆମେ ଷ୍ଟିମ୍ ଦେଇଦେବା। 10 ମିନିଟ୍ ପାଇଁକି ୟାକୁ ଆମେ ଷ୍ଟିମ୍ ଦେଇଦେବା। ଏବେ ଆମର ପିଠା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ପିଠାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଏଠି ଭୋଗ ଲଗେଇ ଦେଇଛି, ଦେଖିବାକୁ ବି ବହୁତ ଭଲ ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ବାଏ।